ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଚ୍ୟାନେଲ ଏଜୁକେସନାଲ ଗାଇଡ଼ାନ୍ସ ତରଫରୁ ଅନେକ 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 ସ୍ୱାଗତ। ଦେଖନ୍ତୁ ଆପଣମାନେ ଜାଣିଥିବେ ଯେ 2022-23 ପାଖରୁ ଆପଣଙ୍କର ଓଏସ୍ର ଏକ୍ଜାମ୍ ପ୍ୟାଟର୍ନ କମ୍ପ୍ଲିଟଲି ଚେଞ୍ଜ ହେବାକୁ ଯାଉଛି ଏବଂ ୟୁପିଏସ୍ସିର ଆଇଏଏସ୍ ଏକ୍ଜାମ୍ ପ୍ୟାଟର୍ନରେ ଆପଣଙ୍କର ଓଏସ୍ ଏକ୍ଜାମ୍ ପ୍ୟାଟର୍ନ ହେବ ବା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେବ। ତେଣୁ ଏଥିରେ ଦେଖନ୍ତୁ ଆଗରୁ ଆପଣଙ୍କର 2 ଅପ୍ସନାଲ୍ ସବଜେକ୍ଟ ଥିଲା କିନ୍ତୁ ଏବେ ଆପଣଙ୍କର ଗୋଟିଏ ଅପ୍ସନାଲ୍ ସବଜେକ୍ଟ ହେବ ଯେଉଁଟାକି ଆପଣଙ୍କ ଆଗରେ ମୁଁ ରଖିଛି। ଦେଖନ୍ତୁ ଏଇଟା ହେଉଛି ତା'ର ପ୍ୟାଟର୍ନ ଯେଉଁଟାକି ମେନ୍ ଏକ୍ଜାମ୍ର ଏବଂ ସେଥିରେ ଯେଉଁ ଗୋଟିଏ ଅପ୍ସନାଲ୍ ସବଜେକ୍ଟ ରହିବ ତା ଦେହରେ 2 ପେପର୍ ଆସିବ, ପେପର୍ 1 ପେପର୍ 2 ଟୋଟାଲ୍ ଆପଣଙ୍କର 250 500 ମାର୍କର। ତେଣୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସେ ଯେଉଁ ଗୋଟିଏ ଅପ୍ସନାଲ୍ ସବଜେକ୍ଟ ଅଛି ତାକୁ ଆପଣ କିପରି ଚୁଜ୍ କରିବେ, କିପରି ସିଲେକ୍ସନ୍ କରିବେ, ସେଇ ଏତେ ଯେଉଁ ଅପ୍ସନାଲ୍ ସବଜେକ୍ଟ ଭିତରୁ କେଉଁ ଅପ୍ସନାଲ୍ ସବଜେକ୍ଟ ଆପଣ ଚୁଜ୍ କରି ସକ୍ସେସ୍ ହୋଇପାରିବେ ତା'ର ଟ୍ରିକ୍ସ ଟେକ୍ନିକ୍ ସବୁକିଛି ମୁଁ ଡିଟେଲ୍ସ କହିବି ଏବଂ ତା ସହିତ କେମିତି ଆପଣ ପ୍ରିପାରେସନ୍ କରିବେ ଅପ୍ସନାଲ୍ ସବଜେକ୍ଟ ପାଇଁ କମ୍ପ୍ଲିଟଲି ଷ୍ଟ୍ରାଟେଜି କହିବି, ଗାଇଡ଼ାନ୍ସ କହିବି, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପ କରିବ ସକ୍ସେସ୍ ହେବା ପାଇଁ। ଓକେ, ତ ସେଥିପାଇଁ କହୁଛି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲେ ଚ୍ୟାନେଲ୍ ଏଜୁକେସନାଲ ଗାଇଡ଼ାନ୍ସକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡମାନଙ୍କ ସହିତ। ଓକେ, ତା'ମାନେ ଏଇଠି ଭଲ ଭାବରେ ଆପଣ ଦେଖି ନିଅନ୍ତୁ ଆପଣଙ୍କର ଯେଉଁଟାକି ଆପଣ ମେରିଟ୍ ଆସିବ ମେନ୍ ରିଟିନ୍ ଏକ୍ଜାମ୍ରେ, ଏସ୍ସିରେ ଆପଣଙ୍କର 250 ମାର୍କ ଆସୁଛି, ଜେନେରାଲ୍ ଷ୍ଟଡିଜ୍ 4 ପେପର୍ ଆସିବ ଯେଉଁଟାକି ଟୋଟାଲ୍ ଆପଣଙ୍କର 1000 ମାର୍କ ଆସୁଛି ଏବଂ ଅପ୍ସନାଲ୍ ପେପର୍ ଯେଉଁ ଅପ୍ସନାଲ୍ ସବଜେକ୍ଟର 2 ପେପର୍ ଅଛି ସେଥିରେ 500 ମାର୍କ ଆସୁଛି। ଓକେ, ତ ଏଇଠି ଭଲ ଭାବରେ ଆପଣ ଦେଖନ୍ତୁ ଆପଣଙ୍କର ଏସ୍ସିରେ ଟୋଟାଲ୍ ଦେଖନ୍ତୁ କେତେ ଆସୁଛି ନା 250 ମାର୍କ, ଜେନେରାଲ୍ ଷ୍ଟଡିଜ୍ 4 ପେପର୍ରେ ଆପଣଙ୍କର 1000 ମାର୍କ ଆସୁଛି ଏବଂ ଅପ୍ସନାଲ୍ ପେପର୍ ଯେଉଁ ଅପ୍ସନାଲ୍ ସବଜେକ୍ଟ ଅଛି ଗୋଟିଏ ସବଜେକ୍ଟର 2 ପେପର୍ରେ ଆପଣଙ୍କର 500 ମାର୍କ ଆସୁଛି। ଏଇ ହେଉଛି ଟୋଟାଲ୍ ଆପଣଙ୍କର, ଦ୍ୟାଟ୍ ମିନ୍ସ ଆପଣଙ୍କର ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ହେବ ଓଡ଼ିଶା ସିଭିଲ୍ ସର୍ଭିସ୍ ବା ଓଏସ୍ ଏକ୍ଜାମ୍ର, ଯେଉଁଟାକି ମେନ୍ ରିଟିନ୍ ଏକ୍ଜାମ୍ ଯେଉଁଥିରେ କି ଆପଣଙ୍କର ରାଙ୍କ୍ ଆସିଥାଏ ବା ଆପଣଙ୍କର ସକ୍ସେସ୍ ମାନେ ରିଟିନ୍ ଏକ୍ଜାମ୍ରେ ଆପଣ ସକ୍ସେସ୍ ହୋଇଥାନ୍ତି, ଯାହାଫଳରେ ଆପଣ କ'ଣ ମାନେ ଆପଣଙ୍କ ରାଙ୍କ୍ ପ୍ରୋଭାଇଡ଼୍ କରିଥାଏ ବା ମାର୍କ କାଉଣ୍ଟ କରିଥାଏ ସକ୍ସେସ୍ ହେବା ପାଇଁ, ତା'ପରେ ଯେଉଁ ପର୍ସନାଲିଟି ଟେଷ୍ଟ ଅଛି ମିଶିକି ଏଥିରେ ହିଁ ମାର୍କ ରଖିଲେ ହିଁ ଆପଣ ମାନେ ରାଙ୍କ୍ରେ ଆସିଥାନ୍ତି। ତେଣୁ ଟୋଟାଲ୍ ଏଇଟା ହେଉଛି ଦେଖନ୍ତୁ ଆପଣଙ୍କର 1750 ମାର୍କର ରିଟିନ୍ ଏକ୍ଜାମ୍ ହୋଇଥାଏ ଟୋଟାଲ୍। ତେଣୁ ଏଇଠି ଦେଖନ୍ତୁ ଏସ୍ର 250, ଜେନେରାଲ୍ ଷ୍ଟଡିଜ୍ର 1000 ମାର୍କର ହେବ, ଅପ୍ସନାଲ୍ ସବଜେକ୍ଟ ହେଲା 500 ମାର୍କ। ତେଣୁ ଗୋଟେ କଥା ଦେଖନ୍ତୁ ଆପଣଙ୍କର ଏ 2 ଦେଖନ୍ତୁ ଆପଣଙ୍କର ଏସ୍ଏ ଦେଖନ୍ତୁ ସବୁ ପିଲାଙ୍କ ପାଇଁ କମ୍ପଲ୍ସରୀ, ସମସ୍ତଙ୍କ ପାଇଁ ସେଇ କମ୍ପଲ୍ସରୀ, ଜେନେରାଲ୍ ଷ୍ଟଡି 4 ପେପର୍ ବି ସବୁ ପିଲାଙ୍କ ପାଇଁ କମ୍ପଲ୍ସରୀ। ଓକେ, କିନ୍ତୁ ଦେଖନ୍ତୁ ଡିଫରେଣ୍ଟ କେଉଁଠି ଆସିବ ନା ଅପ୍ସନାଲ୍ ସବଜେକ୍ଟ ଯେଉଁଟାକି ଆପଣଙ୍କର 500 ମାର୍କ, ଏଠି ଯେଉଁ 250 ଏବଂ ଆପଣଙ୍କର 1000 ମାର୍କ ଏଠି ଯେଉଁ ଆସୁଛି ସେଇଟା ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଏଇ ଯେଉଁ 500 ମାର୍କଟା ସମସ୍ତଙ୍କ ପାଇଁ ସମାନ ନହୋଇପାରେ, ଡିଫରେଣ୍ଟ ହୋଇପାରେ। ତେଣୁ ଆପଣଙ୍କର ଯଦି ସକ୍ସେସ୍ ହେବା ପାଇଁ ଯେଉଁ ପିଲାମାନେ ସକ୍ସେସ୍ ହେଉଛନ୍ତି ସେମାନଙ୍କର କମ୍ପ୍ଲିଟଲି ଡିପେଣ୍ଡ କରିବ ଏଇ ଅପ୍ସନାଲ୍ ସବଜେକ୍ଟଟି ଚୁଜ୍ କରିବା, ଏଇ ଅପ୍ସନାଲ୍ ସବଜେକ୍ଟର ମାର୍କଟା ହିଁ ଆପଣଙ୍କର ଡିପେଣ୍ଡ କରିବ ସକ୍ସେସ୍ ଉପରେ। କାହିଁକିନା ଦେଖନ୍ତୁ ଏସ୍ଏ ପାଇଁ ସମସ୍ତେ ପ୍ରିପାରେସନ୍ କରିବେ, ହେଲା, କାହିଁକିନା ଏବେ ସବୁ ପ୍ରକାର ଆଭେଲେବୁଲ୍ ହୋଇଯାଉଛି ଇନଷ୍ଟିଚ୍ୟୁସନ୍ମାନଙ୍କରେ, ତେଣୁ ସମସ୍ତେ ପ୍ରିପାରେସନ୍ କରିବେ ମେଟେରିଆଲ୍ ପାଇକି, ତେଣୁ ଏଥିରେ ବେଶୀ ମାର୍କ ଏପଟ ସେପଟ ଆସିବନି, ଜେନେରାଲ୍ ଷ୍ଟଡିଜ୍ରେ ମାର୍କ ଏପଟ ସେପଟ ଆସିବନି, ଜଷ୍ଟ ଅଳ୍ପ ମାର୍କର ଡିଫରେଣ୍ଟ ରହିବ, କିନ୍ତୁ ଡିଫରେଣ୍ଟ ଗୋଟିଏ ହିଁ କରିବ ଅପ୍ସନାଲ୍ ସବଜେକ୍ଟ। ଯଦି ଆପଣ ଗୋଟେ ସବଜେକ୍ଟ, କାହିଁକିନା ଏଥିରେ ଡିଫରେଣ୍ଟ ଅପ୍ସନାଲ୍ ସବଜେକ୍ଟ ଅଛି, କିଏ କ'ଣ ଚୁଜ୍ କରୁଛି ସେହି ହିସାବରେ ଆପଣଙ୍କର ମାର୍କ ବଢ଼ିବ କମିବ, ଏବଂ ଅପ୍ସନାଲ୍ ସବଜେକ୍ଟ ହିଁ ଆପଣଙ୍କୁ ପୁରା କମ୍ପ୍ଲିଟଲି ଇନଫ୍ଲୁଏନ୍ସ କରିବ ଆପଣ ସକ୍ସେସ୍ ହେବା ପାଇଁ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏଥିରେ ସକ୍ସେସ୍ ହେବା ପାଇଁ, ପ୍ରଥମ ଟ୍ରିକ୍ସ ହେଉଛି ଆପଣ ଯଦି ଠିକ୍ ଅପ୍ସନାଲ୍ ସବଜେକ୍ଟ ଚୁଜ୍ କରିଦେଲେ ଆପଣ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ, ତାହେଲେ ଆପଣ ଜାଣନ୍ତୁ ଆପଣ 100% ସକ୍ସେସ୍ ହେବେ, ଏଥିରେ ଭାବିବାର ନାହିଁ। ଆଉ ମୁଁ ଆଜି ଆପଣଙ୍କୁ କହିବି କମ୍ପ୍ଲିଟଲି 4 ଟ୍ରିକ୍ସ ବିଷୟରେ ମୁଁ ଡିସ୍କସନ୍ କରିବି, ଯେଉଁ ଟ୍ରିକ୍ସ ବିଷୟରେ କହିବି ଯେଉଁ ଟ୍ରିକ୍ସ ଦ୍ୱାରା ହିଁ ଆପଣଙ୍କର ଆପଣ ପ୍ରପର୍ ଅପ୍ସନାଲ୍ ସବଜେକ୍ଟ ଚୁଜ୍ କରିପାରିବେ ଏବଂ ଯେଉଁଟାକି ସକ୍ସେସ୍ କରିବା ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିପାରିବ ଓଏସ୍ ଏକ୍ଜାମ୍ରେ ବା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ। ଓକେ, ତ ସେଥିପାଇଁ କମ୍ପ୍ଲିଟଲି ସବୁ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ସେ ଅପ୍ସନାଲ୍ ସବଜେକ୍ଟକୁ କେମିତି ପ୍ରିପାରେସନ୍ କରିବା ସେ ବିଷୟରେ ମୁଁ ଆପଣଙ୍କୁ କହିବି ଆଜିର ଭିଡ଼ିଓରେ। ସେଥିପାଇଁ କହୁଛି ଆପଣ ନିଶ୍ଚିତ ରୂପରେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ ଏବଂ ଚ୍ୟାନେଲ୍ ଏଜୁକେସନାଲ ଗାଇଡ଼ାନ୍ସକୁ ନିଶ୍ଚିତ ରୂପରେ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି ଏବଂ ଓଏସ୍ ପ୍ରିପାରେସନ୍ ପାଇଁ ଆମେ ଗାଇଡ଼ାନ୍ସ ପ୍ରୋଭାଇଡ଼ କରୁଛୁ, କ୍ଲାସ୍ ବି କରିବୁ, ସେଥିପାଇଁ ଆପଣ କହୁଛି ଆପଣ ଯଦି ଆମର ବହୁତ ଭିଡ଼ିଓ ବି ପ୍ରିପାରେସନ୍ କରି ରଖିଛୁ କେମିତି ପ୍ରିଲିମିନାରୀ ପାଇଁ ପ୍ରିପାରେସନ୍ କରିବେ, କ'ଣ କ'ଣ ବହି ପଢ଼ିବେ, ଓକେ ପ୍ରିଲିମିନାରୀ ପାଇଁ ମେନ୍ ପାଇଁ ଯଦି ଆପଣ ସେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି ଆମେ ଓଏସ୍ ପ୍ରିପାରେସନ୍ ବୋଲି ପ୍ଲେଲିଷ୍ଟ ଆମର ଅଛି, ସେଥିରେ ସବୁ ପ୍ରକାର ଦେଖନ୍ତୁ ଉପରେ ଥିବା ଆଇ ବଟନ୍ରେ ଆପଣ ଯାଇକି ଦେଖିପାରିବେ ସବୁକିଛି, ଆପଣଙ୍କୁ ହେଲ୍ପ ଆପଣ ସେଠି ପାଇପାରିବେ। ସୋ ଦେଖନ୍ତୁ ଆପଣ କିପରି ତାହେଲେ ଅପ୍ସନାଲ୍ ସବଜେକ୍ଟ ଓଏସ୍ ପାଇଁ ସିଲେକ୍ସନ୍ କରିବେ, ମାନେ କିପରି ଚୁଜ୍ କରିବେ, ତେଣୁ ସେଥିରେ ମୁଁ ଆପଣ ଦେଖନ୍ତୁ 4 ଟ୍ରିକ୍ସ କହିବି ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ପ୍ରପର୍ ଅପ୍ସନାଲ୍ ସବଜେକ୍ଟ ଚୁଜ୍ କରିବା ପାଇଁ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ଚୁଜ୍ କରିକି ଏବଂ ସକ୍ସେସ୍ ବି ଆପଣ ହୋଇଯିବେ। ଚାଲନ୍ତୁ ଗୋଟେ ପରେ ଗୋଟେ ସେ ଟ୍ରିକ୍ସ ବିଷୟରେ ଆମେ ଡିସ୍କସନ୍ କରିବା।
ଦେଖନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଏ ଯେଉଁ ଚାରିଟା ଟ୍ରିକ୍ସ ମୁଁ ଆପଣଙ୍କୁ କହିବି, ସେ ଚାରିଟା ଆପଣ ଯେଉଁ ଅପସନାଲ୍ ସବଜେକ୍ଟ ଆପଣ ଚୁଜ୍ କରିବେ, ସେ ଚାରିଟାଙ୍କ ଟ୍ରିକ୍ସକୁ ଆପଣ ସେ ଅପସନାଲ୍ ସବଜେକ୍ଟ ଉପରେ ହିଁ ଆପ୍ଲାଏ କରିବେ, କୌଣସି ଗୋଟିଏକୁ ଆପଣ ଆପ୍ଲାଏ କରିବେନି, ଚାରିଟାଙ୍କ ଟ୍ରିକ୍ସକୁ ଆପଣ ଆପ୍ଲାଏ କରିବେ ଅପସନାଲ୍ ସବଜେକ୍ଟ ଚୁଜ୍ କରିବା ପାଇଁ। ଯେଉଁ କାରଣ ଦେଖନ୍ତୁ ପାଞ୍ଚଟା ଆଙ୍ଗୁଠି ଆପଣ ସମାନ କେବେ ପାଞ୍ଚଟା ଆଙ୍ଗୁଠି ସମାନ ହୋଇନଥାଏ, ଛୋଟ ବଡ଼ ଅଛି। ତେଣୁ ମୁଁ ଏମିତି ଚାରିଟା ଟ୍ରିକ୍ସ ଆପଣଙ୍କୁ କହିବି, ସେ ଚାରିଟାଙ୍କ ଟ୍ରିକ୍ସକୁ ଆପଣ ଆପ୍ଲାଏ କରିବେ ଯେଉଁ ଅପସନାଲ୍ ସବଜେକ୍ଟ ଆପଣ ଚୁଜ୍ କରିବା ପାଇଁ ଚାହୁଁଛନ୍ତି। ଏବଂ ମୁଁ ବି ଆପଣଙ୍କୁ କହିଦେବି ଆପଣଙ୍କର ଅପସନାଲ୍ ସବଜେକ୍ଟ କ'ଣ କ'ଣ, ଯେଉଁ ବହୁତ ଅପସନାଲ୍ ସବଜେକ୍ଟ ଅଛି, ତା ଭିତରୁ ଆପଣଙ୍କର ମାନେ ଇମ୍ପୋର୍ଟାଣ୍ଟ ଯେଉଁ ଅପସନାଲ୍ ସବଜେକ୍ଟ ମୁଁ ସବୁ ତାକୁ ରିସର୍ଚ୍ଚ କରିକି ବାହାର କରିଛି, ମୁଁ ଆପଣଙ୍କୁ କହିଦେବି ସେ ଲିଷ୍ଟ ଏବେ ଭିଡ଼ିଓ ଭିତରେ ଆପଣଙ୍କୁ କହିଦେବି। ଆପଣ ସେଥିପାଇଁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁଠି ବି ସ୍କିପ୍ କରିବେନି, ତା ଭିତରେ ହିଁ ମୁଁ ଆପଣଙ୍କୁ କହିଦେବି ସେ ଲିଷ୍ଟ, ଯେଉଁ ଲିଷ୍ଟଟା ହିଁ ଆପଣ ତା ଭିତରୁ ହିଁ ଚୁଜ୍ କରିବେ, ଆପଣଙ୍କୁ ଖୋଜିବାକୁ ପଡ଼ିବନି, ମୁଁ ରିସର୍ଚ୍ଚ କରିକି ବାହାର କରିଛି ଇମ୍ପୋର୍ଟାଣ୍ଟ ଅପସନାଲ୍ ସବଜେକ୍ଟ। ଓକେ, କେଉଁଟା ଯେଉଁ ଏଇ ଚାରିଟାଙ୍କ ଟ୍ରିକ୍ସ ମୁଁ ଆପ୍ଲାଏ କରିକି କରିଛି, କିନ୍ତୁ ତା ଭିତରେ ଆପଣ ବି ଆପ୍ଲାଏ କରିବେ ଚାରିଟାଙ୍କ ଟ୍ରିକ୍ସକୁ। ଓକେ, ପ୍ରଥମ ଟ୍ରିକ୍ସ ଦେଖନ୍ତୁ, ଏରିଆ ଅଫ୍ ଇଣ୍ଟରେଷ୍ଟ। ଏରିଆ ଅଫ୍ ଇଣ୍ଟରେଷ୍ଟ ମିନ୍ସ ଦେଖନ୍ତୁ, ଆପଣଙ୍କ ପ୍ରଥମ କଥା ହେଲା ଆପଣ ଅପସନାଲ୍ ସବଜେକ୍ଟ ଯେଉଁ ମୁଁ କହିବି, ଯେଉଁ କେତେଟା ଇମ୍ପୋର୍ଟାଣ୍ଟ ସବଜେକ୍ଟ, ତା ଭିତରୁ କେମିତି ଚୁଜ୍ କରିବେ। ମୁଁ ବହୁତ ମାନେ ଯିଏ ଯେତିକି ଦେଇଛି ଅପସନାଲ୍ ସବଜେକ୍ଟ, ତା ଭିତରୁ ମୁଁ କହିଦେବି ଇମ୍ପୋର୍ଟାଣ୍ଟ ଅପସନାଲ୍ ସବଜେକ୍ଟ, ଆପଣ ତା ଭିତରୁ ଏ ଚାରିଟାଙ୍କ ଟ୍ରିକ୍ସକୁ ଆପ୍ଲାଏ କରି ଚୁଜ୍ କରିବେ ଅପସନାଲ୍ ସବଜେକ୍ଟ। ତେଣୁ ପ୍ରଥମ ଏରିଆ ଅଫ୍ ଇଣ୍ଟରେଷ୍ଟ ମିନ୍ସ ଆପଣଙ୍କର ଗୋଟେ ଇଣ୍ଟରେଷ୍ଟ ମାନେ ଆପଣଙ୍କର ଗୋଟେ ଇଚ୍ଛା, ଆପଣ ଗୋଟେ ଜାଣିବାକୁ ଇଚ୍ଛା ଥିବ, ଆପଣଙ୍କର ଗୋଟେ ମାନେ ଆଗ୍ରହ ଥିବ, ଏମିତି ସବଜେକ୍ଟ ବି ଅଛି। ଦେଖିବି ବହୁତ ସମୟରେ ଆପଣ କ୍ଲାସ୍ରେ ପଢ଼ିଲା ବେଳେ ବହୁତ ପିଲା ଅଛନ୍ତି, ଆପଣ ଧରନ୍ତୁ ଜଣେ ଯେତେବେଳେ ଆମେ ହାଇସ୍କୁଲରେ ପଢ଼ୁଥିଲେ, ଦେଖନ୍ତୁ ବହୁତ ପିଲା ଅଛନ୍ତି ସେମାନଙ୍କର ମ୍ୟାଥମେଟିକ୍ସ ବହୁତ ଭଲ ହୁଏ, ତେଣୁ ସେମାନେ ମାନେ ଦିନର ଯେତିକି ସମୟ ସେମାନେ ପଢ଼ନ୍ତି, ମାନେ ଅଧାରୁ ଅଧିକ ସମୟ ସେମାନେ ମ୍ୟାଥମେଟିକ୍ସରେ ହିଁ ବେଶୀ ସମୟ ଦେଇଥାନ୍ତି, କାହିଁକିନା ମ୍ୟାଥମେଟିକ୍ସ ତାଙ୍କୁ ବହୁତ ମଜା ଲାଗେ, ତାଙ୍କର ଇଣ୍ଟରେଷ୍ଟ ଥାଏ ମ୍ୟାଥମେଟିକ୍ସ ବି, ସେ ଜାଣିବା ପାଇଁ ବହୁତ ଖୁସି ଲାଗେ, ତାଙ୍କୁ ମ୍ୟାଥମେଟିକ୍ସ ସଲ୍ଭ କରିବା ପାଇଁ ମଜା ଲାଗେ, ସେଥିପାଇଁ ସେମାନେ ମ୍ୟାକ୍ସିମମ୍ ସବଜେକ୍ଟ ମ୍ୟାଥମେଟିକ୍ସ ପଢ଼ନ୍ତି। ତେଣୁ ଏମିତି ସେମାନେ ଭାବନ୍ତି ଯେ ଅଲଗା ସବୁ ସବଜେକ୍ଟ ନଥାନ୍ତା କି ଖାଲି ମ୍ୟାଥମେଟିକ୍ସ ଥାଆନ୍ତା କି, ଠିକ୍ ସେଇ ଯେଉଁ ଏରିଆ ଅଫ୍ ଇଣ୍ଟରେଷ୍ଟ ମାନେ ସେଇଟା ହିଁ ଆପଣ ରହିଥିବା ଦରକାର, ଯେ ଆପଣ ସେ ବିଷୟରେ ଆପଣଙ୍କର ଇଣ୍ଟରେଷ୍ଟ ରହିଥିବା ଦରକାର। ପ୍ରଥମ କଥା, ଯେଉଁ ବିଷୟ ଆପଣ ନିଅନ୍ତୁ, ଆପଣ ଦେଟ୍ ମିନ୍ସ ହିଷ୍ଟ୍ରି ନିଅନ୍ତୁ, ଜିଓଗ୍ରାଫି ନିଅନ୍ତୁ, ଯାହା ବି ନିଅନ୍ତୁ, ଆପଣ ସେ ବିଷୟରେ ଆପଣଙ୍କୁ ଜାଣିବାକୁ ଇଚ୍ଛା ଥିବ, ଯେମିତି ସେ ବିଷୟରେ ଏମିତି ଗୋଟେ ସବଜେକ୍ଟ ନିଅନ୍ତୁନି ଯେଉଁଥିରେ କି ଆପଣଙ୍କର ସେ ବିଷୟରେ ଜମା ଇଣ୍ଟରେଷ୍ଟ ହିଁ ନଥିବ, ତେଣୁ ସେଭଳିଆ ସବଜେକ୍ଟ ଆପଣ ଚୁଜ୍ କରନ୍ତୁ ନାହିଁ। ତେଣୁ ନିଶ୍ଚିତ କିଛି ପରିମାଣରେ ଆପଣଙ୍କର ଇଣ୍ଟରେଷ୍ଟ ରହିଥିବା ଦରକାର, ସେଇ ଟାଇପ୍ର ସବଜେକ୍ଟକୁ ଆପଣ ତା ଭିତରେ ବାଛିବେ। ଦିସ୍ ଇଜ୍ ଦ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏରିଆ ଅଫ୍ ଇଣ୍ଟରେଷ୍ଟ। ଦେନ୍ ସେକେଣ୍ଡ ଟ୍ରିକ୍ସ, ସେକେଣ୍ଡ କିଜ୍ କ'ଣ ଦେଖନ୍ତୁ, ସ୍କୋରିଂ ପେପର୍ ଆକୋର୍ଡ଼ିଂ ଟୁ ପ୍ରିଭିୟସ୍ ଇୟର୍। ଦେଖନ୍ତୁ ଆପଣ ପୂର୍ବ ବର୍ଷ ଯେଉଁ ପରୀକ୍ଷା ଅନୁସାରେ ସ୍କୋରିଂ ପେପର୍ କ'ଣ ଆସିଛି, ମାନେ ଯେଉଁ ସବୁ ଅପସନାଲ୍ ସବଜେକ୍ଟ ପିଲାମାନେ ନେଇଥିଲେ, ସେଥିରେ ସ୍କୋରିଂ ପେପର୍ ମାନେ ଯିଏ ଯେଉଁ ସବଜେକ୍ଟ ନେଇଛନ୍ତି, ସେଥିରେ ଆପଣଙ୍କର କ'ଣ ସ୍କୋରିଂ ମାନେ ନେଇଛନ୍ତି, ଯେ ସେଥିରୁ ମାର୍କ କେତେ, କେଉଁ କେଉଁ ସବଜେକ୍ଟରେ ମାର୍କ ଅଧିକ ଭଲ ଆସୁଛି, ସେଇଟା ବି ଆପଣ ଦେଖିବା ଦରକାର, ଯେ ପୂର୍ବ ବର୍ଷର ପିଲାମାନେ ଏଇ ନେଇଥିଲେ ଅପସନାଲ୍ ସବଜେକ୍ଟ, ତା ଭିତରେ ଏଇ ଅପସନାଲ୍ ଦେଖନ୍ତୁ କି ଯେଉଁ ଯିଏ ଯେଉଁ ଅପସନାଲ୍ ସବଜେକ୍ଟ ନେଇକି ପ୍ରିପାରେସନ୍ କରିଛନ୍ତି, ସେମାନେ ନିଶ୍ଚିତ ରୂପରେ ପ୍ରତି ଅପସନାଲ୍ ସବଜେକ୍ଟ ପାଇଁ ସମସ୍ତେ ଭଲ ଭାବରେ ପ୍ରିପାରେସନ୍ କରିଥିବେ। ତେଣୁ ଦେଖିବେ ସେଥିରୁ ଜଣାପଡ଼ିବ ଯେ କେଉଁ ଅପସନାଲ୍ ସବଜେକ୍ଟରେ ଆପଣଙ୍କର ଭଲ ମାର୍କ ରହୁଛି, ପ୍ରିପାରେସନ୍ କରିକି ବି ଭଲ ମାର୍କ ରହୁନି, ଦ୍ୟାଟ୍ ଇଜ୍ ଦ ସ୍କୋରିଂ କି। ତେଣୁ ସମସ୍ତେ ତ ଭଲ ପ୍ରିପାରେସନ୍ କରୁଛନ୍ତି, କିନ୍ତୁ ଏଥିରେ କାହିଁକି ବେଶୀ ଭଲ ରହୁଛି, ତେଣୁ ସେ ଯେଉଁଥିରେ ରହୁଛି ସେଇ ହେଉଛି ସ୍କୋରିଂ ପେପର୍ ଅନୁସାରେ ଭଲ ସବଜେକ୍ଟ, ଅପସନାଲ୍ ସବଜେକ୍ଟ, ତେଣୁ ସେଇଟା ବି ଆପଣ ଦେଖିବେ। ସେଥିପ୍ରତି ଆପଣ ଓରିଡ଼ ହେବା ଦରକାର ନାହିଁ, ମୁଁ ସେଥିପାଇଁ ରିସର୍ଚ୍ଚ କରିକି ସେ ଯେଉଁ ଅପସନାଲ୍ ସବଜେକ୍ଟକୁ ବାହାର କରିକି ରଖିଛି, ମୁଁ ଖୁବ୍ ଶୀଘ୍ର ତା ଲିଷ୍ଟ ଆପଣଙ୍କୁ କହିଦେଉଛି। ତେଣୁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କିଜ୍, ଯେଉଁଟାକି ବହୁତ ହେଲ୍ପ କରିବ, ଆପଣ ବି ଚାହିଁଲେ ରିସର୍ଚ୍ଚ କରିବେ ଯେ କେଉଁ ଅପସନାଲ୍ ସବଜେକ୍ଟରେ ଅଧିକ ମାର୍କ ରହିପାରୁଛି। ଦେନ୍ ଦ ଥାର୍ଡ଼, ଆଭେଲେବିଲିଟି ଅଫ୍ ଷ୍ଟଡି ମ୍ୟାଟେରିଆଲ୍ସ। ତମେ ଦେଖନ୍ତୁ ବହୁତ ପିଲା ଅଛନ୍ତି, ଆପଣ କହିବେ ସେ ଗ୍ରାଜୁଏସନ୍ରେ ମୋର ଫିଜିକ୍ସ ଅନର୍ସ ଥିଲା, ମୁଁ ପିଜି ବି କରିଛି ଫିଜିକ୍ସ ଅନର୍ସ, ଆଖି ବୁଝିକି ଫିଜିକ୍ସ ନେଇଯିବି, ନୋ, ସେଟା ବହୁତ ଭୁଲ। ଓକେ, ସେମିତି ନେବେନି, ମୁଁ ଯେଉଁ ଟ୍ରିକ୍ସ କହୁଛି ସେଇ ଟ୍ରିକ୍ସକୁ ଆପ୍ଲାଏ କରିକି ନେବେ। ଆଭେଲେବିଲିଟି ଅଫ୍ ଷ୍ଟଡି ମେଟେରିଆଲ୍, ମୁଁ କହିଲି ଏରିଆ ଅଫ୍ ଇଣ୍ଟରେଷ୍ଟ, ସ୍କୋରିଂ ବି ଆକର୍ଡ଼ିଂ ଟୁ ପ୍ରିଭିୟସ୍ ଇୟର୍, ଏବଂ ଆଭେଲେବିଲିଟି ଅଫ୍ ଷ୍ଟଡି ମେଟେରିଆଲ୍ସ, ତା'ମାନେ ଆପଣଙ୍କର ଯେଉଁ ଷ୍ଟଡି ମେଟେରିଆଲ୍ସ, ଆପଣ ଯେଉଁ ସବଜେକ୍ଟ ନେଉଛନ୍ତି ଅପସନାଲ୍ ସବଜେକ୍ଟ, ଧରନ୍ତୁ ଗୋଟେ ଅପସନାଲ୍ ସବଜେକ୍ଟ ଚୁଜ୍ କଲେ ଆପଣଙ୍କର, ଦ୍ୟାଟ୍ ମିନ୍ସ ମେକାନିକାଲ୍ ଇଞ୍ଜିନିୟରିଂ, ସେଥିରେ ଆପଣଙ୍କର ମେଟ୍ ଚୁଜ୍ କରିଦେଲେ ଆପଣ ଭଲ ମଜା ଲାଗୁଛି, ସ୍କୋରିଂ ବି ଭଲ ଆସିଛି, କିନ୍ତୁ ଦେଖିଲାକୁ ସେଥିରେ ମେଟେରିଆଲ୍ ଆପଣଙ୍କର ଆଭେଲେବିଲିଟି ନାହିଁ, ତେଣୁ ସେଇଟା ବି ଭଲ ଭାବରେ ଦେଖିବେ। ସେଥିରେ ମେଟେରିଆଲ୍ ସିଲାବସ୍, ମେଟେରିଆଲ୍ ସବୁ ସିଲାବସ୍ର ସବୁ ମେଟେରିଆଲ୍ ଯେମିତି ଆପଣ ପାଇପାରୁଥିବେ, ଯେଉଁ ବାଟେ ହେଉ, ଆପଣ ପ୍ରିଣ୍ଟେଡ଼୍ ହେଉ, ଇଣ୍ଟରନେଟ୍ରୁ ହେଉ, ଆପଣ ଯଦି ପାଇପାରୁଥିବେ, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଟା ଚୁଜ୍ କରିବେ ତା'ର ମେଟେରିଆଲ୍ଟା ଆଭେଲେବିଲିଟି ହୋଇଥିବା ଦରକାର, କାରଣ ଏମିତି ଅପସନାଲ୍ ସବଜେକ୍ଟ ଅଛି ତା'ର ମେଟେରିଆଲ୍ ଆପଣ ସମ୍ପୂର୍ଣ୍ଣ 100% ପାଇବେନି, ତେଣୁ ଦିସ୍ ଇଜ୍ ଡିଫିକଲ୍ଟ। ତ ଓକେ, ତେଣୁ ଇଏ ଥାର୍ଡ କି। ଦେନ୍ ଦ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁ ଫୋର୍ଥ କି, ସିଲାବସ୍ ପ୍ଲସ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଧରନ୍ତୁ ଆପଣ ଏରିଆ ଅଫ୍ ଇଣ୍ଟରେଷ୍ଟ ଆସିଲା, ମେଟେରିଆଲ୍ ବି ପାଇଗଲେ, ଏବଂ ସ୍କୋରିଂ ଭଲ ଆସିଛି, ତାପରେ ଆପଣ ଦେଖିବେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଫୋର୍ଥରେ,
ଆପଣ ପ୍ରଥମ କଥା ସିଲାବସ୍କୁ ଡାଉନଲୋଡ଼ କରିଦେବେ। ଟୋଟାଲ ଯେଉଁ ଓପିଏସ୍ର ସିଲାବସ୍ ଅଛି ତାକୁ ଆପଣ ଡାଉନଲୋଡ଼ କରିଦେବେ। ଓକେ, ଆପଣ ଯଦି ଚାହୁଁଛନ୍ତି କମ୍ପ୍ଲିଟଲି ଓପିଏସ୍ର ଯେଉଁ ମେନ୍ ସିଲାବସ୍ ବି ମୁଁ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ ଲିଙ୍କ୍ରେ ମୁଁ ଦେଇଛି, ଆପଣ ଯାଇକି ସେଠୁ ଦେଖିପାରିବେ। କମ୍ପ୍ଲିଟଲି ସେଇଠି ଡାଉନଲୋଡ଼ କରିଦିଅନ୍ତୁ, ପ୍ରିଣ୍ଟ ବାହାର କରିଦିଅନ୍ତୁ ସିଲାବସ୍। ଆପଣ ଯେଉଁ ଅପ୍ସନାଲ୍ ସବଜେକ୍ଟ ଚୁଜ୍ କରିବେ ତାର ସିଲାବସ୍ ଆପଣ ରଖିବେ ପ୍ରିଣ୍ଟରେ, ଏବଂ ପ୍ରିଭିଅସ୍ ଇୟର୍ କୋଶ୍ଚିନ୍ ଆପଣ ଯେତେ ଆଭେଲେବିଲିଟି ଅଛି ଓପିଏସ୍ସି ୱେବସାଇଟ୍ରେ ଆପଣ ଯାଇକି ସେଠୁ ଡାଉନଲୋଡ଼ କରିପାରିବେ ପ୍ରିଭିଅସ୍ ଇୟର୍ କୋଶ୍ଚିନ୍। ଓକେ, କେମିତି ଡାଉନଲୋଡ଼ କରିବେ ସେଥିପାଇଁ ମୁଁ ଭିଡ଼ିଓ ତିଆରି କରିଛି, ଆପଣ ଉପରେ ଥିବା ଆଇ ବଟନ୍ ଯାଇକି ଦେଖିପାରିବେ। ଓକେ ଓକେ, ତେଣୁ ସେଠୁ ସିଲାବସ୍ ଦେଖିବେ ଏବଂ ପ୍ରିଭିଅସ୍ ଇୟର୍ କୋଶ୍ଚିନ୍ ଦେଖିବେ। ଆପଣ ଦେଖିବେ ସିଲାବସ୍ରେ ଯେଉଁ ଟପିକ୍ ଅଛି ସେ ଟପିକ୍ର ଦ୍ୟାଟ୍ ମିନ୍ସ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦ୍ୟାଟ୍ ମିନ୍ସ ଦେଖନ୍ତୁ ଆପଣ ଏଗ୍ରିକଲଚର୍ର ଆପଣ ସିଲାବସ୍ ଦେଖିଲେ, ଏଥିରୁ ଦେଖନ୍ତୁ ଆପଣଙ୍କର କୋଶ୍ଚିନ୍ ପ୍ୟାଟର୍ନ ବି ଆପଣ ଭଲ ଭାବରେ ଦେଖିବେ। ସେ କେମିତି କୋଶ୍ଚିନ୍ ପକାଉଛି, ଆପଣ ସେକ୍ସନ୍ ଏ ସେକ୍ସନ୍ ବି ଅଛି, ମାନେ ପ୍ରତ୍ୟେକ ଏଥିରୁ ଗୋଟେ ଗୋଟେ କରିକି ଆପଣ ଯେଉଁ ପାଞ୍ଚଟା କମ୍ପ୍ଲିଟ୍ କରିବାକୁ ପଡ଼ିବ ଆପଣ ତାକୁ ବି କୋଶ୍ଚିନ୍ ପ୍ୟାଟର୍ନ ଭଲସେ ଦେଖିବେ। ମୁଁ ସେଥିପାଇଁ ବି ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି, ଓରି ହୁଅନ୍ତୁନି। ଧରନ୍ତୁ ଏଗ୍ରିକଲଚର୍ର ଆପଣ ଏଇଠି ଗୋଟେ ଦେଇଛି, ୱାଟର୍ ୟୁଜ୍ ଏଫିସିଏନ୍ସି ଇନ୍ ରିଲେସନ୍ ଟୁ କ୍ରପ୍ ପ୍ରଡକ୍ସନ୍। ତେଣୁ ସେଥିରେ ଯେଉଁ ୱାଟର୍ ୟୁଜ୍ ଏଫିସିଏନ୍ସିରେ କମ୍ପ୍ଲିଟଲି ସିଲାବସ୍ ଆପଣ ଯାହା ପଢ଼ିଲେ ସେଥିରୁ ଡାଇରେକ୍ଟ କୋଶ୍ଚିନ୍ ଆସୁଛି କି ନାହିଁ। ଓକେ, ସିଲାବସ୍ ଯାହା ଦେଇଛି ଡାଇରେକ୍ଟ କୋଶ୍ଚିନ୍ ଆସୁଛି କି? ଓକେ, ତେଣୁ ସିଲାବସ୍ରେ ଯାହା ସେ ଲେଖିଛି ଆପଣ ଦେଖିବେ ସେ ପେପର୍ର ଯେଉଁ କୋଶ୍ଚିନ୍ ଆସୁଛି ଡାଇରେକ୍ଟ କୋଶ୍ଚିନ୍ ଆସୁଛି ନା ଇନ୍ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ଓକେ, ସେଇଟା ବି ଆପଣ ଦେଖିବେ ଭଲ ଭାବରେ, ଯେତିକି ସିଲାବସ୍ ଦେଇଛି ତାରି ଭିତରୁ କୋଶ୍ଚିନ୍ ଆସୁଛି ନା ଅଲଗା ପ୍ରକାର କୋଶ୍ଚିନ୍ ପକାଉଛି, ମାନେ ଡିଫିକଲ୍ଟ କୋଶ୍ଚିନ୍ ପକାଉଛି, ବୁଲେଇବା କି ପକାଉଛି, ତାକୁ ବି ଦେଖିବେ। ଆପଣ ସବଜେକ୍ଟ ଚୁଜ୍ କରିଦେଇଥିବେ, ଦେଖିଲାକୁ ସେଥିରେ କୋଶ୍ଚିନ୍ ସବୁ ଇନ୍ଡାଇରେକ୍ଟଲି ଆସୁଥିବ, ଇନ୍ଡାଇରେକ୍ଟଲି ସେଭଳିଆ କୋଶ୍ଚିନ୍କୁ ଆପଣ ନେବେନି। କାହିଁକି ନା ଆପଣଙ୍କୁ ଯେତିକି ସମୟ ଦେଖନ୍ତୁ ମିଳିବ ଦ୍ୟାଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ, କାରଣ ସମସ୍ତେ ପଢ଼ିକି ସମସ୍ତେ ଲେଖିପାରିବେ। ତେଣୁ ଇମ୍ପୋର୍ଟାଣ୍ଟ ସକ୍ସେସ୍ ପିଲା ହେଉଛି କିଏ ନା ଯିଏ ସେତିକି ସମୟ ଭିତରେ ସବୁ କୋଶ୍ଚିନ୍କୁ ଆଟେମ୍ପ୍ଟ କରିପାରୁଥିବ ସେ ହେଉଛି ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍। ତେଣୁ ଯଦି ଇଣ୍ଡାଇରେକ୍ଟଲି ପକାଇଥିବ ଆପଣ ସେଠି ପରୀକ୍ଷାରେ ଭାବୁଥିବେ ଯଦି ବେଶୀ କୋଶ୍ଚିନ୍ ଇଣ୍ଡାଇରେକ୍ଟ ଆସିଲା କ'ଣ ପଡ଼ିଛି, ସେଇଥିରେ ସମୟ ସବୁ ପଳେଇବ। ତେଣୁ ସେଟାକୁ ବି ଦେଖିବେ ସିଲାବସ୍ର ଡାଇରେକ୍ଟ କୋଶ୍ଚିନ୍ ଆସୁଛି, କେଉଁ ସବଜେକ୍ଟରେ ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ଆପଣ ନିଜେ ସିଲାବସ୍ ଏବଂ ପ୍ରିଭିଅସ୍ ଇୟର୍ କୋଶ୍ଚିନ୍କୁ ଦେଖିକି ନିଜେ ବାହାର କରନ୍ତୁ, କାହିଁକିନା ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ। ଇଏ ଗୋଟେ ଆଡମିନିଷ୍ଟ୍ରେଟିଭ୍ ଅଫିସର୍ ର୍ୟାଙ୍କ୍ ଜବ୍, ଏଥିପାଇଁ ଆପଣଙ୍କୁ ସବୁବେଳେ ମନେ ରଖିବେ ଯେ ଆପଣ ଜଣେ ୱେସ୍ ଅଫିସର୍ ହେବାକୁ ଯାଉଛନ୍ତି, ଜଣେ ଆଡମିନିଷ୍ଟ୍ରେଟିଭ୍ ଅଫିସର୍ ହେବାକୁ ଯାଉଛନ୍ତି। ଓକେ, ତେଣୁ ବହୁତ କିଛି ରେସ୍ପନ୍ସିବିଲିଟି ଆପଣଙ୍କର, ଇଏ ଆପଣଙ୍କୁ ସେଥିପାଇଁ ବହୁତ କିଛି ଲେବର୍ କରିବାକୁ ପଡ଼ିବ ଏବଂ ସ୍ମାର୍ଟ ଲେବର୍ କରିବାକୁ ପଡ଼ିବ। ଇଏ ହେଉଛି ପ୍ରପର୍ ଗାଇଡ଼ାନ୍ସ ଆଉ ସ୍ମାର୍ଟ ପ୍ରିପାରେସନ୍। ଓକେ, ସୋ ଦିଜ୍ ଆର୍ ଦ ଫୋର୍ ଟ୍ରିକ୍ସ ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ଚୁଜ୍ କରିବା ପାଇଁ। ଏବେ ଚାଲନ୍ତୁ ମୁଁ କହିଦେଉଛି ମୁଁ ଯେଉଁ ରଖିଛି ଆପଣଙ୍କର କେତେଟା ଯେଉଁ ଅପ୍ସନାଲ୍ ପେପର୍ ରିସର୍ଚ୍ଚ କରିକି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ ଇଏ ହେଉଛି ସେହିସବୁ ଅପ୍ସନାଲ୍ ପେପର୍, ଆପଣଙ୍କୁ ସ୍କ୍ରିନ୍ସଟ୍ ରଖିପାରିବେ। ପ୍ରଥମ ଦେଖନ୍ତୁ ମୁଁ ରଖିଛି ଆପଣଙ୍କର ଏଗ୍ରିକଲଚର୍, ବହୁତ ସ୍କୋରିଂ ବଢ଼ିଆ ମାର୍କ ଆପଣଙ୍କ ଏଥିରେ ଆସିପାରିବ। ଦେଖନ୍ତୁ ଏଥିରେ ଆପଣ ଗୋଟିଏ ହିଁ ଚୁଜ୍ କରିବେ, ଦେଖନ୍ତୁ ଏଗ୍ରିକଲଚର୍ ଫରେଷ୍ଟ୍ରି ଏସବୁ ଆପଣଙ୍କୁ ଗୋଟେ ହେଲ୍ପଫୁଲ୍ କ'ଣ କରିବ ଦେଖନ୍ତୁ ଇଏ ଏଥିରେ ଆପଣଙ୍କର ଯେହେତୁ ଓଏସ୍ ଏବଂ ଆଇଏସ୍ର ଏକ୍ଜାମ୍ ପ୍ୟାଟର୍ନ ସେମ୍ ଆସୁଛି ଓଏସ୍ ଏବଂ ଆଇଏସ୍ର, ତେଣୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣ ଯେଉଁ ଅପ୍ସନାଲ୍ ପେପର୍ ନେବେ ଆଇଏସ୍ରେ ବି ସେ ଅପ୍ସନାଲ୍ ପେପର୍ ପାଇଁ ପ୍ରିପାରେସନ୍ ବି ହେଇଗଲା। ଦେଖନ୍ତୁ ଫରେଷ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ ଅପ୍ସନାଲ୍ ସବଜେକ୍ଟ, ଜିଓଗ୍ରାଫି, ଆନ୍ଥ୍ରୋପୋଲୋଜି। ଓକେ, ନେକ୍ସଟ ଦେଖନ୍ତୁ ଇକୋନୋମିକ୍ସ, ସୋସିଓଲୋଜି, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ହୋମ୍ ସାଇନ୍ସ ନାହିଁ ଆପଣଙ୍କର ଆଇଏସ୍ରେ, କିନ୍ତୁ ଓଏସ୍ରେ ଅଛି, ଆଉ ସବୁ ଅଛି। ଦେନ୍ ଆପଣଙ୍କର ପଲିଟିକାଲ୍ ସାଇନ୍ସ ଆଣ୍ଡ ଇଣ୍ଟରନ୍ୟାସନାଲ୍ ରିଲେସନ୍ସ, ବଢ଼ିଆ ଅପ୍ସନାଲ୍ ସବଜେକ୍ଟ, ଫିଲୋସଫି, ସାଇକୋଲୋଜି, ସୋ ଦିଜ୍ ଆର୍ ଦ ଭେରି ଭେରି ଇମ୍ପୋର୍ଟାଣ୍ଟ ସବଜେକ୍ଟ। ଆହୁରି ବି ଦେଖନ୍ତୁ ଆପଣଙ୍କର, ହଁ ଏଇଟା ମୁଁ କହିଲି ଆପଣଙ୍କର ଜିଓଲୋଜି, ଜିଓଲୋଜି ବି ମୁଁ କାହିଁକି ଆଡ଼୍ କରୁଛି ନା ଜିଓଲୋଜି ବି ଗୋଟେ ଭଲ ସବଜେକ୍ଟ, ଯଦି ଆପଣଙ୍କର ବିଶେଷ କରି ଯେଉଁମାନଙ୍କର ଆପଣଙ୍କର ବ୍ୟାଚଲର୍ ମାନେ ବିଏଡ୍ ମାନେ ସରି ଆପଣଙ୍କର ବ୍ୟାଚଲର୍ସରେ ପଢ଼ିଥିବେ, ବ୍ୟାଚଲର୍ସ ଡିଗ୍ରୀରେ ପ୍ଲସ୍ ଥ୍ରୀରେ ଏବଂ ମାଷ୍ଟର୍ ଡିଗ୍ରୀ କରିଥିବେ ଜିଓଲୋଜିରେ, ସେମାନଙ୍କ ପାଇଁ ବି ଯଦି ସେମାନେ ପୁରା ଥର ଯିବେ ଏବଂ ଚାର୍ଟାର୍ ଟେକ୍ନିକ୍ସ ଆପ୍ଲାଏ କରିବେ ସେବେ ବି ନେଇପାରିବେ। ଓକେ, ସୋ ଦିଜ୍ ଆର୍ ଦ ଭେରି ଭେରି ଇମ୍ପୋର୍ଟାଣ୍ଟ ଅପ୍ସନାଲ୍ ସବଜେକ୍ଟ। ଓକେ, ଆରି ଭିତରୁ ହିଁ ଆପଣ ଯେଉଁ ଚାର୍ଟା ଟ୍ରିକ୍ସ କହିଲେ ଆପଣ ଆପ୍ଲାଏ କରନ୍ତୁ, ଆରି ଭିତରୁ ହିଁ ବାଛନ୍ତୁ, ଦେଖିବେ 100% ଆପଣ ବଢ଼ିଆ ମାର୍କ ରହିବ ଏବଂ ଭଲସେ ପ୍ରିପାରେସନ୍ କରନ୍ତୁ, ସକ୍ସେସ୍ ହୋଇପାରିବେ। ଇମ୍ପୋର୍ଟାଣ୍ଟ କଥା ହେଲା କେମିତି ପ୍ରିପେୟାର କରିବେ, ସେ ଟ୍ରିକ୍ସ ବି ମୁଁ ଆପଣଙ୍କୁ କହିଦେଉଛି, ହାଉ ଟୁ ପ୍ରିପେୟାର, ଦିସ୍ ଇଜ୍ ଦ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ ହାଉ ଟୁ ପ୍ରିପେୟାର ମୁଁ କହିଥିଲି, ଆପଣ ସିଲାବସ୍ ଯେଉଁ ଅପ୍ସନାଲ୍ ସବଜେକ୍ଟ ଆପଣ ଚୁଜ୍ କରିନେଲେ ତା'ର ସିଲାବସ୍କୁ ଆପଣ କମ୍ପ୍ଲିଟଲି ଡାଉନଲୋଡ଼ କରିଦେବେ, ତା'ର ସିଲାବସ୍କୁ ହେଲା ଡାଉନଲୋଡ଼ କରିଦେଲେ, ପ୍ରିଣ୍ଟ ଆଉଟ୍ ବାହାର କରିଦେଲେ, ତା'ପରେ ସେ ଯେଉଁ ଅପ୍ସନାଲ୍, ଧରନ୍ତୁ ମନେ କଲେ ଅପ୍ସନାଲ୍ ସବଜେକ୍ଟ ଆପଣ ଫରେଷ୍ଟ୍ରି ଚୁଜ୍ କଲେ ହେଲା, ଫରେଷ୍ଟ୍ରିର ସିଲାବସ୍ ଆପଣ କମ୍ପ୍ଲିଟଲି ପ୍ରିଣ୍ଟ ଆଉଟ୍ ବାହାର କରିଦେବେ ଓପିଏସ୍ସି ୱେବସାଇଟ୍, ମୁଁ ସେଠି ଲିଙ୍କ୍ ବି ଦେଇଦେଇଛି। ତା ସହିତ ଆପଣ ଦେଖିବେ ଓପିଏସ୍ସି ୱେବସାଇଟ୍ରେ ପ୍ରିଭିଅସ୍ ଇୟର୍ ଯେଉଁ ମେନ୍ ରିଟିନ୍ ଅଫ୍ ଫରେଷ୍ଟ୍ର ଅପ୍ସନାଲ୍ ପେପର୍
पेपर वन पेपर टू सबकि तार जिते प्रिवियस इयर क्वेश्चन अवेलेबल अच्छी आपन ओपीएससी वेबसाइट रू सबकि डाउनलोड करदे भल भल जो बुक स्टोर अच्छी से कौन आधिक आगू भी जो ना वेबसाइट तार क्वेश्चन पेपर भी आपड़ पाइबे जदि बहुत भल कथ तेणु सब क्वेश्चन पेपर को नहीं आसवे प्रिंट तार बाहर करेंगे सिलेबस अनुसार प्रथम कौन करेंगे ना प्रिवियस इयर जिते क्वेश्चन देखिए आप आखि बुझिकी से क्वेश्चन को आप प्रिपेरेशन लग पड़े देखो प्रिपेरेशन है मटेरियल आपे मटेरियल आने प्लस मटेरियल आप प्रिंटेड मटेरियल हो बही हो जहाँ भी हेल्ले सहित प्लस इंटरनेट रो हेल्प ने मटेरियल प्लस इंटरनेट हेल्प कहीं देखो ये आप नोट करेंगे आप देखो ये नोट करने पड़ो नोट पुणी गोटे ड्राफ्ट टाइप रे पॉइंट वाइज आप नोट करेंगे तार गोटे आप फ्लो चार्ट करेंगे गोटे डायग्राम करके मन रखिए आप लेंथी लिखे नहीं डायग्राम करके मन रखिए जो कि बहुत हेल्प कर ओके तार आप दैट मीनस तार सिलेबस आने क्वेश्चन पेपर आने जहाँ प्रिवियस इयर क्वेश्चन अच्छे आखि बुझिकी से क्वेश्चन को आपड़ सब सारे मटेरियल तार कलेक्शन करके कौ देखो से सिलेबस कौन से पकई से जो टॉपिक रे देखिए सब क्वेश्चन को सारे कौन से क्वेश्चन आप देखिए कौ टाइप से सिलेबस या लिखी से कि क्वेश्चन आसट्रा कौन तुम आड कर टाइप क्वेश्चन आसूर आप जापरेंगे और देखिए जीक प्रिवियस इयर क्वेश्चन आप सारीदेलापर आपंकर पाखापाखी 80% कवर होती मन रखु बाकी आज जहाँ रहा तर नेक्स्ट स्टेप आपको प्रिपेरेसन करेंगे और प्रिवियस इयर क्वेश्चन आपड़ देखिए देखिए से समय देतेटा क्वेश्चन आपड़ी देखिए क्वेश्चन पेपर में मुझे भिडियो भी आणी ओके जो बहुत आपको हेल्प कर ये भिडियो बहुत लेंथी होगला ओके तेणु से आप देखिए यही क्वेश्चन पर मत ये समय भितर ये क्वेश्चन टी मत सार पड़ो हाला से तेणु आपड़ भी सेबू प्राक्ट करेंगे जे ये क्वेश्चन मार्क होती आई टाइम एति से समय भितर आपठी घर प्राक्ट करेंगे जे मुझे लेखा प्राक्ट करेंगे मुझे ये समय क्वेश्चन टी जहाँ एति इनफर्मेसन मुझे लिखि पार कि ना थर लिखे दु थर लिखे तीन थर लिखे चार थर लिखे जी वार्ड भितर से कही वार्ड भितर आपको मेटेरियाल आोट तैयारी करेंगे जो डायग्राम टाइप रोट आप करेंगे है दिस इज बहुत बहुत हेल्पफुल कर बहुत हेल्पफुल कर सेकेंड स्टेप जो छाड़ जाए ताद्रु आप भी पढ़ापढ़ी करेंगे निश्चित रूप से देखिए ये टाइप रिपेरेसन करते आप 100% सक्सेपारे ओके तो निश्चित रूप आशा कर बहुत हेल्पफुल कर ऑप्शनल सब्जेक्ट चूज करने निश्चित रूप सक्सेस एजुकेशनल गाइडेंस चैनल को निश्चित रूप से खुशी से सब्सक्राइब करेंगे और अधिक मोर इंपोर्टेंट अपडेट वीडियो पर देखो आधिक वीडियो मुझे कौन आनी ना आप नेक्स्ट वीडियो नहीं आसूसी आपंकर सिलेबस न्यू एग्जाम पैटर्न सिलेबस देखो सिलेबस मैंने कंप्लीट सिलेबस पूरा डिस्क्रिप्शन सिलेबस मैंने ब्राइफ सिलेबस पूरा एनालिसिस करी मैंने सी तो धाड़ी धाड़ी लिखी सहित आउ कौन एक्स्ट्रा रही पार सबूर मैंने इलाबोरेट सिलेबस डिस्क्रिप्टिव मैंने फुल सिलेबस एक्सप्लेन सिलेबस मुझे आपको नहीं आसवि आपंकर न्यू एग्जाम पैटर्न प्रिलिमिनरी और मेन नेक्स्ट वीडियो रे जो से देखा से चैनल को सब्सक्राइब करा सहित फ्रेंड सहित निश्चित रूप से सेयार करेंगे ओके बाय बाय।